ହ୍ୟାଲୋ ଗାଇସ୍, ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ। ଗୁରୁ ଦିବସ ବିଷୟରେ କିଛି ପାଳନର କହିବାର ଅଛି ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ଗୁରୁମା ବୃନ୍ଦ, ଉପସ୍ଥିତ ଥିବା ମୋର ସାନ ଓ ବଡ଼ ଭାଇ ଭଉଣୀମାନେ, ଆଜିର ଗୁରୁ ଦିବସ ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ, ଗୁ ଅର୍ଥ ଅନ୍ଧକାର ଏବଂ ଗୁ ଅର୍ଥ ଜ୍ଞାନ। ଅନ୍ଧକାରରୁ ମୁକ୍ତ କରି ଯିଏ ଆମକୁ ଆଲୋକର ଜ୍ଞାନ ଦେଇଥାନ୍ତି, ସେ ହେଉଛନ୍ତି ଗୁରୁ। ସମଗ୍ର ଭାରତ ବର୍ଷ ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ପାଳିତ ହୁଏ। ଏହି ଦିନଟି ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ 1888 ମସିହା ସେପ୍ଟେମ୍ବର 5 ତାରିଖରେ ତାମିଲନାଡୁ ନୀଲତାରୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ମାଡ୍ରାସ ବିଶ୍ୱବିଦ୍ୟାଳୟରେ ଦର୍ଶନଶାସ୍ତ୍ରରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେ 1909 ମସିହାରେ ପ୍ରଥମ ମାଡ୍ରାସ ପ୍ରେସିଡେନ୍ସି କଲେଜରେ ଅଧ୍ୟାପକ ହୋଇଥିଲେ। ସେ ମଧ୍ୟ ଇଂଲଣ୍ଡର ସର୍ବୋଚ୍ଚ ଉପାଧି ଅର୍ଡର ଅଫ ମେରିଟର ପଦ ପାଇବାର ସୌଭାଗ୍ୟ ଅର୍ଜନ କରିଥିଲେ। ସେ ଜଣେ ଜ୍ଞାନୀ ଯୋଗୀ। ଗୁରୁଙ୍କ ପରମ ଶିଷ୍ୟମାନଙ୍କ ସମ୍ମାନାର୍ଥେ ତାଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରି ସେ ପରାମର୍ଶ ଦେଇଥିଲେ। ପ୍ରତିବର୍ଷ ତାଙ୍କ ଜନ୍ମତିଥି ଗୁରୁ ଦିବସ ରୂପେ ପାଳିତ ହୋଇ ତାଙ୍କ ପ୍ରତି ଯଥୋଚିତ ସମ୍ମାନ ପ୍ରଦର୍ଶନ କରାଯାଉଛି। ପ୍ରତ୍ୟେକ ଗୁରୁ ଆମମାନଙ୍କ ଭବିଷ୍ୟତକୁ ଉଜ୍ଜ୍ୱଳ କରି ଗଢ଼ି ତୋଳିବାର କର୍ତ୍ତବ୍ୟ କରିଥାନ୍ତି। ସେମାନେ ପ୍ରତି ଉନ୍ନତ ଥିବା ମୋର ସମସ୍ତ ଗୁରୁଜୀ ଏବଂ ଗୁରୁମାମାନଙ୍କୁ ଆଜିର ଦିନର ମୁଁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି। କବିତା ଭାଷା। ଗୁରୁ ଆମ ବ୍ରହ୍ମ, ଗୁରୁ ଆମ ବିଷ୍ଣୁ, ଗୁରୁ ଆମ ମହେଶ୍ୱର। ସେହି ଗୁରୁଙ୍କ ପୂଜାରୁ ସତରେ ଜଗତେ ଅଟେ ସାରା। ମୁଁ ଏତିକି କହି ବକ୍ତବ୍ୟ ଶେଷ କରୁଛି। ହ୍ୟାଲୋ ଗାଇସ୍, ଯେ କେମିତି ଲାଗିଲା ଗୁରୁ ଦିବସ ଭାଷଣ? लाइक, शेयर, कमेंट जरूर करना और आपका नाम भी बता देना। आप ये कविता टी लिखना और तुम्हारे टीचर को बोल सकते हो।